ସମ୍ବଲପୁରରେ ସନାତନ ବିରୋଧରେ ଷଡ଼ଯନ୍ତ୍ର। ସିନେମା ଗୀତରେ ନାଚିଲେ ଶ୍ରୀରାମଙ୍କ ଭୂମିକାରେ ଥିବା ଛାତ୍ର। ମିଶନାରୀ ସ୍କୁଲରେ ଭଗବାନ ରାମଚନ୍ଦ୍ରଙ୍କୁ ଅପମାନ। ଡ୍ରାମାରେ ମାତା ସୀତାଙ୍କୁ ଡାହାଣୀ କହି ସମ୍ବୋଧନ। ସ୍କୁଲ କର୍ତ୍ତୃପକ୍ଷଙ୍କ ବିରୋଧରେ ବଜରଙ୍ଗ ଦଳ ପକ୍ଷରୁ ହଲ୍ଲାବୋଲ। କୋରିଓଗ୍ରାଫରକୁ ଦାୟୀ କରି ସ୍କୁଲ ଅଥରିଟିଙ୍କ ଖସି ଯିବାକୁ ଚାଲ। ମର୍ଯ୍ୟାଦା ପୁରୁଷୋତ୍ତମଙ୍କ ଦେଶରେ ମର୍ଯ୍ୟାଦା ଭୁଲିଗଲେ ମିଶନାରୀ ସ୍କୁଲ କର୍ତ୍ତୃପକ୍ଷ। ରାମାୟଣ ବିଷୟବସ୍ତୁକୁ କଦର୍ଥ କରି ପିଲାଙ୍କ ଦ୍ୱାରା ମଞ୍ଚସ୍ଥ କରାଇଲେ ନାଟକ, ଯେଉଁଥିରେ ଭଗବାନ ରାମ ସିନେମା ଗୀତର ତାଳେ ତାଳେ କରୁଛନ୍ତି ଉଦନ୍ଦ ନୃତ୍ୟ। ପୁଣି ଦେଖନ୍ତୁ କିପରି ମାତା ସୀତାଙ୍କୁ ପେତେନି ଡାହାଣୀ ବୋଲି କରାଯାଉଛି ସମ୍ବୋଧନ। ଯେଉଁ ଦେଶରେ ମର୍ଯ୍ୟାଦା ପୁରୁଷୋତ୍ତମ ଶ୍ରୀରାମଙ୍କୁ ଭଗବାନ ବୋଲି ପୂଜା କରୁଛନ୍ତି, ଯେଉଁ ମାଟିରେ କୋଟି କୋଟି ଭାରତୀୟଙ୍କ ପାଇଁ ସ୍ୱାଭିମାନର ପ୍ରତୀକ ହେଉଛନ୍ତି ଶ୍ରୀରାମ, ସେଠାରେ ଭଗବାନ ଶ୍ରୀରାମଙ୍କ ଚରିତ୍ରକୁ ଏପରି କଦର୍ଥ କରିବାକୁ ସମ୍ବଲପୁର ସେଣ୍ଟ ଆର୍ନୋଲ୍ ସ୍କୁଲ କର୍ତ୍ତୃପକ୍ଷ କେମିତି କରିପାରିଲେ ସାହସ? ଏହି ନାଟକର ଭିଡ଼ିଓଟି ଭାଇରାଲ ହେବା ପରେ ବିଶ୍ୱ ହିନ୍ଦୁ ପରିଷଦ ଓ ବଜରଙ୍ଗ ଦଳର କର୍ମକର୍ତ୍ତାମାନେ ବରେଇପିଲି ଥାନା ଘେରାଉ କରିବା ସହ ସ୍କୁଲ କର୍ତ୍ତୃପକ୍ଷଙ୍କ ବିରୋଧରେ ଦାବି କରିଥିଲେ ଦୃଢ଼ କାର୍ଯ୍ୟାନୁଷ୍ଠାନ। 20 ତାରିଖରେ ଆର୍ନୋଲ୍ ସ୍କୁଲରେ ଗୋଟେ ଫଙ୍କସନ୍ ହେଇଥିଲା, ସେ ଫଙ୍କସନ୍ରେ ଆମର ରାମ ଆଉ ସୀତା ଭଗବାନର ଚରିତ୍ରକେ କଦର୍ଯ୍ୟ ଭାବରେ ଚିତ୍ରଣ କରାଗଲା, ଆଉ ସୀତା ମାଙ୍କୁ ଡାହାଣୀ ପେତେନ ବାଗିର କରାଗଲା, ଯେନ୍ଟାକି ଆମର ଧାର୍ମିକ ଭାବନାକେ ଆଘାତ ଦେଲା, ଆମକୁ କଷ୍ଟ ଦେଲା। ତ ଆମେ ଗୋଟେ ହିନ୍ଦୁ ହିସାବରେ ଆଜି କେସ୍ କରି ଆସିଥିଲୁ, କେସ୍ କଲୁ, ଆଉ ଆମର ଗୋଟେ ଦାବି ଥିଲା କି ଯେହେତୁ ଆମର ଭାବନାକେ କଷ୍ଟ ଦେଇଛେ, ତ ସେମାନେ ତାଙ୍କର ଭୁଲ ବୁଝିଲେ ସ୍କୁଲ କର୍ତ୍ତୃପକ୍ଷ, ଆଉ ସେମାନେ ତାଙ୍କର କ୍ଷମା ପ୍ରାର୍ଥନା କଲେ। ଦେଖନ୍ତୁ, ଏଇଟା ଗୋଟେ ବହୁତ ବଡ଼ ଷଡ଼ଯନ୍ତ୍ର ହେ, ଏଥିରେ ଆମର କୁନି କୁନି ଛୁଆମାନେ ଅଛନ୍, ସେମାନେ ତାଙ୍କୁ ଯେତେବେଳେ ଆମର ଭଗବାନ ରାମଙ୍କର ବିଷୟରେ କି ମାତା ସୀତାଙ୍କ ବିଷୟରେ ଗୋଟେ ଦୁସରା ପ୍ରକାର ମେସେଜ ଦେବାରକେ ଚାହୁଁଛନ୍, ଯେନ୍ଟାକି ସେମାନେ ବଡ଼ ହେଲେ ଆମର ହିନ୍ଦୁ ଯେନ୍ ସନାତନ ଧର୍ମ ଅଛେ ତାର ପ୍ରତି ତାଙ୍କର ଶ୍ରଦ୍ଧା କମିଯିବା, ଆଉ ଯେନ୍ଟାକି ଆମର ଆଗାମୀ ଦିନରେ ବହୁତ ସେଟା ଖରାପ ପରିବେଶ ହେବା। ତେବେ ଏ ସମ୍ପର୍କରେ ଯେତେବେଳେ ସ୍କୁଲ କର୍ତ୍ତୃପକ୍ଷଙ୍କୁ ପଚରା ଯାଇଥିଲା, ପ୍ରଥମେ ତ ସେ କିଛି ଜାଣିନଥିବା ଭଳି ଅଭିନୟ କରିଥିଲେ, ଆଉ ତାପରେ ବଜରଙ୍ଗ ଦଳ କାର୍ଯ୍ୟକର୍ତ୍ତାଙ୍କ କ୍ରୋଧ ଦେଖି କୋରିଓଗ୍ରାଫରକୁ ଦାୟୀ କରି ଖସିଯିବାକୁ କରିଥିଲେ ଚେଷ୍ଟା। କଥା ରାମାୟଣ ବିଷୟରେ ଆମ କହିନଥିଲେ, ପିଲାମାନଙ୍କର ଆକ୍ଟର ଯା ଅଛି ତାଙ୍କର ନାଁ ଥିଲା ରାମ ଲକ୍ଷ୍ମଣ ସୀତା, ସେ ଆମ ରାମାୟଣ ସେଟା ସେ ଡିପିକ୍ସନ କରିନଥିଲୁ, ସେଥିପାଇଁ ସେ ଯା ପିଲାମାନେ ଯା କଲେ ତ ସେମାନଙ୍କର ସେ ଗୋଟେ ସୋସିଆଲ ମେସେଜ ଯା ଆସିପାର। ତେବେ ବଜରଙ୍ଗ ଦଳ କାର୍ଯ୍ୟକର୍ତ୍ତା ଥିଲେ ନଛୋଡ ବନ୍ଧା, ଶେଷରେ ଭୁଲ ମାନିଥିଲେ ସ୍କୁଲ କର୍ତ୍ତୃପକ୍ଷ, ଆଉ ଏପରି କେବେ କରାଯିବ ନାହିଁ ବୋଲି ପୋଲିସ ଉପସ୍ଥିତିରେ ଥାନାରେ ଲିଖିତ ଭାବେ ଦେଇଥିଲେ। ଏଥିସହ ଏହି ନାଟକ ଲେଖିଥିବା ଶିକ୍ଷକଙ୍କୁ ସ୍କୁଲରୁ ତୁରନ୍ତ ବହିଷ୍କାର କରିବାକୁ ଲେଖି ଜଣାଇଥିଲେ। ପିଲାମାନେ ଯାହା କହିଲେ ସେ ଆମେ ତା ପାଇଁ କ୍ଷମା ମାଗୁଛୁ, ଆଉ ସେଟା ହେବ ନାହିଁ, ଆଉ ଯେ ଟିଚର ଯେ ଟିଚର ଲେଖିଛନ୍ତି ତାଙ୍କ ବିରୁଦ୍ଧ ଆମେ ଆକ୍ସନ ନେବୁ। ଏଇ ଯୋଉ କାର୍ଯ୍ୟକଳାପ ସେଣ୍ଟ ଆର୍ନୋଲ୍ଡ ସ୍କୁଲରେ ଅଛି, ଇଏ କାର୍ଯ୍ୟକଳାପ ହିନ୍ଦୁ ଧର୍ମ ଭାବନାକୁ ଆଉ ଭଗବାନ ରାମ ମାତା ସୀତାଙ୍କର ପ୍ରତି ହିନ୍ଦୁ ସମାଜରେ ଯେଉଁ ଆସ୍ଥା ଅଛି ସେ ଆସ୍ଥାକୁ କୁଠାରଘାତ କଲା ଭଳିଆ, ଆଉ ହିନ୍ଦୁ ଭାବକୁ ବହୁତ କୁଠାରଘାତ କଲା ଭଳିଆ ବିଷୟ ଅଛି। ତ ସେ ଦୃଷ୍ଟିରୁ ଆଉ ତା ସହିତ ସେଠି ଯେଉଁ ଛାତ୍ରଛାତ୍ରୀମାନେ ପଢ଼ୁଛନ୍ତି, ଯେଉଁ ହିନ୍ଦୁ ସଂଖ୍ୟାଧିକ ହିନ୍ଦୁ ଛାତ୍ରଛାତ୍ରୀମାନେ ପଢ଼ୁଛନ୍ତି, ସେମାନଙ୍କ ଭିତରେ ହିନ୍ଦୁ ଭଗବାନ ରାମ ଆଉ ମାତା ସୀତାଙ୍କର ପ୍ରତି ଗୋଟେ ବିଦ୍ୱେଷର ମନୋଭାବ ତିଆରି ତାଙ୍କର ଭିତରେ କରାଯାଉଛି। ଛୁଆ ଛୁଆମାନଙ୍କୁ ଏମାନେ ଯାହା ଶିଖାଉଛନ୍ତି ଏହାଦ୍ୱାରା ସମାଜରେ ସଂସ୍କାର
ଆମର ଯେଉଁଟା ରହିବା କଥା ସଂସ୍କାର ରହୁନାହିଁ, ଏଇଟା ହେଉଛି ଜଘନ୍ୟ ଅପରାଧ। ଆଉ ୟାକୁ ମାନେ ସେମିତି ନିଆଯିବା କଥା ନୁହଁ, ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବା କଥା। ଆଉ ଏମିତି କାର୍ଯ୍ୟାନୁଷ୍ଠାନ ହେବା କଥା ଯେ ଭବିଷ୍ୟତରେ ଏମାନେ ଭାବିବେ କି ଆମେ ଏମିତି କୌଣସି ଜିନିଷ କରିବୁ ନାହିଁ। ଏବେ ପ୍ରଶ୍ନ ଉଠୁଛି, ଛୋଟ ପିଲାଙ୍କ ଭିତରେ ଏ କି ପ୍ରକାର ଶିକ୍ଷା ଭର୍ତ୍ତି କରିବାକୁ ଚାହୁଁଛନ୍ତି ସେଣ୍ଟ ଆର୍ନୋଲ୍ଡ ସ୍କୁଲ କର୍ତ୍ତୃପକ୍ଷ? ମିଶନାରୀ ସ୍କୁଲରେ ଦିଆଯାଉଛି କି ସନାତନ ବିରୋଧୀ ଶିକ୍ଷା? ସମ୍ବଲପୁରରେ ସନାତନ ଧର୍ମ ବିରୋଧରେ ଚାଲିଛି କି ଷଡ଼ଯନ୍ତ୍ର? ପିଲାଙ୍କ ମାଇଣ୍ଡ ୱାଶ ପାଇଁ କରାଯାଉଛି କି ପ୍ରୟାସ? ସମ୍ବଲପୁର କ୍ୟାମେରା ପର୍ସନ ରୋହିତ ସିଂଙ୍କ ସହ ମଳୟ ଭୋଇଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।